ବର୍ତ୍ତମାନ ସମୟ ନୁହେଁ ଆମେ ବର୍ଷକ ମଧ୍ୟରେ କ'ଣ ପଢ଼ିଛୁ କ'ଣ ନ ପଢ଼ିଛୁ ସେ ବିଷୟରେ ଆମେ ଭାବିବା। ବର୍ତ୍ତମାନ ସମୟ ହେଉଛି ଅଳ୍ପ ସମୟ ମଧ୍ୟରେ କିଭଳି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, କିଭଳି ଏ ଅଳ୍ପ ସମୟକୁ ଠିକ୍ ଭାବେ ଉପଯୋଗ କରି ପରୀକ୍ଷାରେ ସଫଳ ହେବା। ଏ ଗୋଟିଏ ମାସକୁ ଆମେ କିଭଳି ଉପଯୋଗ କରି 80%ରୁ ଅଧିକ ମାର୍କ ରଖିବା। ବର୍ତ୍ତମାନ ଆପଣ କେତେ ସମୟ ପଢ଼ୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ଆପଣ ଏ ଅଳ୍ପ ସମୟକୁ ଠିକ୍ ଭାବରେ ପ୍ଲାନିଂ କରି କମ୍ ସମୟ ମଧ୍ୟରେ କିଭଳି ଆଡ଼ଜଷ୍ଟମେଣ୍ଟ କରି ଠିକ୍ ଭାବରେ ପ୍ଲାନିଂ କରି ଭଲ ରେଜଲ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ମୁଁ 2-3ଟି କଥା କହିବି। ଯଦି ଆପଣମାନେ ଏ 2-3ଟି କଥାକୁ ଗ୍ରହଣ କରିବେ, ଏ 2-3ଟି କଥାକୁ କାର୍ଯ୍ୟରେ ଲଗାଇବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ଏବେ ସମୟ ନାହିଁ ସବୁ କୋର୍ସକୁ ବିଟ୍ ବାଇ ବିଟ୍ ପଢ଼ିବା ପାଇଁ। ବର୍ତ୍ତମାନ ସମୟ ହେଉଛି ଆପଣ ଯେଉଁ ଟେଷ୍ଟ ପେପର୍ ଫଲୋ କରୁଛନ୍ତି ସେହି ଟେଷ୍ଟ ପେପରରେ ଥିବା ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ। କିମ୍ବା ଆପଣଙ୍କର ସ୍କୁଲ ଶିକ୍ଷକ ହେଉ କିମ୍ବା କୋଚିଂ ଶିକ୍ଷକ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛନ୍ତି ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ପଢ଼ିବେ। ନହେଲେ ବର୍ଷକ ମଧ୍ୟରେ ଦେଇଥିବା ନୋଟ୍ସ ଗୁଡ଼ିକୁ ଭଲ ଭାବରେ ଦେଖିବେ। ଦ୍ୱିତୀୟ କଥା ହେଉଛି ଆପଣ 5 ବର୍ଷର ବୋର୍ଡ଼ ପରୀକ୍ଷା କୋଶ୍ଚିନ୍, ଆପଣ ଯେଉଁ ପରୀକ୍ଷା ଦେଉଛନ୍ତି ସେ ପରୀକ୍ଷାର 5 ବର୍ଷର କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବେ। ସେ କୋଶ୍ଚିନ୍କୁ ଦେଖିବେ, ନିଶ୍ଚିତ ଭାବେ ତା ଦେହରୁ କିଛି ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ପାଇଯିବେ। ଆଉ ଗୋଟିଏ ମୁଖ୍ୟ କଥା ହେଉଛି ଆପଣ ଯେଉଁ ବିଷୟ ଗୁଡ଼ିକୁ ପଢ଼ୁଛନ୍ତି, ଯେଉଁ ବିଷୟ ଗୁଡ଼ିକ ଆପଣଙ୍କର ଅଧିକ ମାର୍କ ଆସିପାରିବ ଯେଉଁ ବିଷୟ ଗୁଡ଼ିକରେ, ସେ ବିଷୟ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ତାକୁ ଟିକେ ସମୟ ଦିଅନ୍ତୁ। ସେଥିରେ ଚେଷ୍ଟା କରନ୍ତୁ ଯେପରି ଭାବରେ ଆପଣଙ୍କୁ ଅଧିକ ମାର୍କ ସେ ବିଷୟ ଗୁଡ଼ିକରୁ ଯେମିତି ଆସିବ। ଯେଉଁ ବିଷୟ ଆପଣଙ୍କର ଅଧିକ ଭଲ ହେଉଛି ସେ ବିଷୟକୁ ଟିକେ ଅଧିକ ସମୟ ଦେଲେ ସେଥିରେ ଅଧିକ ନମ୍ବର ଆସିବ, ଯାହାଫଳରେ ଆପଣଙ୍କ ପରସେଣ୍ଟେଜରେ ଅଧିକ ନମ୍ବର ପାଇପାରିବେ ଆପଣ। ତେଣୁ ଆପଣ ଏ 3ଟି କଥାକୁ ଭଲ ଭାବରେ ଦେଖିବେ। ପ୍ରଥମ କଥା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁ ଆପଣଙ୍କର ଟେଷ୍ଟ ପେପର ଅଛି କିମ୍ବା ଆପଣଙ୍କର ଶିକ୍ଷକ ଦେଉଛନ୍ତି, ସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା କୋଚିଂ ଶିକ୍ଷକ, ସେଗୁଡ଼ିକୁ ଭଲ ଭାବରେ ପଢ଼ିବେ। ଆପଣଙ୍କର 5 ବର୍ଷର ବୋର୍ଡ଼ ପରୀକ୍ଷା କୋଶ୍ଚିନ୍କୁ ଦେଖିବେ। ସେ 5 ବର୍ଷର କୋଶ୍ଚିନ୍କୁ ଭଲ ଭାବରେ ପଢ଼ିଲେ ତା ଦେହରୁ କିଛି କୋଶ୍ଚିନ୍ ଆପଣ ପାଇଯିବେ। ଏବଂ ଯେଉଁ ପେପରରେ ଅଧିକ ନମ୍ବର ମିଳିପାରିବ ସେ ପେପର ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବେ, ସେ ବିଷୟ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବେ, ଯାହାଫଳରେ ଆପଣଙ୍କର ଯେଉଁ ପରସେଣ୍ଟେଜରେ ଭଲ ପରସେଣ୍ଟେଜ ଆପଣଙ୍କର ରହିପାରିବ। ଏଗୁଡ଼ିକ ଭଲ ଭାବରେ ଆପଣ ଦେଖନ୍ତୁ, ଏ କଥା ଗୁଡ଼ିକ ଗ୍ରହଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ସଫଳତା ମିଳିବ। ଧନ୍ୟବାଦ।